ଝରି ପଡୁଛନ୍ତି କିଛି ସଜଫୁଟା ଫୁଲ ଆଉ କିଛି ଆଲୋକ ପ୍ରତୀକ୍ଷାରେ ଥିବା କଡ଼ି। ଝରି ପଡୁଛନ୍ତି କିଛି ସଜଫୁଟା ଫୁଲ ଆଉ କିଛି ଆଲୋକ ପ୍ରତୀକ୍ଷାରେ ଥିବା କଡ଼ି। କାମାଗ୍ନିର ଅନ୍ଧ ସମାଜର ଲେଲିହାନ ଶିଖାରେ ତଥାପି ଲୋଡ଼ା ମୁକ୍ତି, ତଥାପି ଲୋଡ଼ା ମୁକ୍ତି, ଲୋଡ଼ା ଆଉ ଏକ ପବିତ୍ର ସ୍ନାନ। କବିତା ଶୀର୍ଷକ ଗଙ୍ଗା ସ୍ନାନ। ପାପ ପୁଣ୍ୟର ନାହିଁ ହିସାବ, ପାପ ପୁଣ୍ୟର ନାହିଁ ହିସାବ, ଖାଲି ହତ୍ୟା ଆଉ ବ୍ୟଭିଚାର। ପାପ ପୁଣ୍ୟର ନାହିଁ ହିସାବ, ଖାଲି ହତ୍ୟା ଆଉ ବ୍ୟଭିଚାର। ଖେଳ ସେ ରକ୍ତର, କାମନା ବାସନାରେ ଅନ୍ଧ ମାନସିକତାର। ପଡ଼େନି ଫରକ, ପଡ଼େନି ଫରକ, ନଥାଏ ଭୟ। ରକ୍ତ ଗରମ ଫୁଟୁଛି ଟକମକ, ଚିନ୍ତା ନାହିଁ ନାହିଁ ପରବାଏ। ଦେହକୁ ନେଇ ଖେଳୁଥିବା ସହସ୍ରଙ୍କ ମୁକ୍ତି। କଣ ଥରେ ଗଙ୍ଗା ସ୍ନାନ, କଣ ଥରେ ଗଙ୍ଗା ସ୍ନାନ। ସେପାଇଁ ଏତେ ବ୍ୟାକୁଳତା, ସେପାଇଁ ଏତେ ବ୍ୟାକୁଳତା। ଭୁଲି ବୁଲୁଛନ୍ତି ଗଙ୍ଗୋତ୍ରୀ ଠାରୁ ପତିତ ଗଙ୍ଗା ସାଗର କୂଳେ। ସେପାଇଁ ଏତେ ବ୍ୟାକୁଳତା, ଭୁଲି ବୁଲୁଛନ୍ତି ଗଙ୍ଗୋତ୍ରୀ ଠାରୁ ପତିତ ଗଙ୍ଗା ସାଗର କୂଳ। ମୁକ୍ତି ଲୋଡ଼ା, ଖାଲି ମୁକ୍ତି। ଭିଡ଼ ବଢି ଚାଲିଛି ଧୀରେ ଧୀରେ। ଧର୍ମଭୀରୁଙ୍କ ପାଇଁ ସୁରକ୍ଷିତ ନିବାସ। ପୁଣି ଏକ ପ୍ରସ୍ତୁତି ଧ୍ୱଂସର ଅବକ୍ଷୟ ମାନସିକତାର। ପୁଣି ଏକ ପ୍ରସ୍ତୁତି ଧ୍ୱଂସର ଅବକ୍ଷୟ ମାନସିକତାର। ମାଂସଲୋହିକ ହୃଦୟ ଅଛି କି? ମାଂସଲୋହିକ ହୃଦୟ ଅଛି କି? ଅଛି କି ମନେ ଦୟା? ପଚାରିବା ନିରର୍ଥକ। ଜଙ୍ଗଲ ବନିଛି ସମାଜ, ଜଙ୍ଗଲ ବନିଛି ସମାଜ। ଏଠି ଖାଲି ଚାଲିଛି ମାଂସର ବିଳାପ, ଏଠି ଖାଲି ଚାଲିଛି ମାଂସର ବିଳାପ। ଝରି ପଡୁଛନ୍ତି କିଛି ସଜଫୁଟା ଫୁଲ ଆଉ ଆଲୋକ ପ୍ରତୀକ୍ଷାରେ ଥିବା କଡ଼ି। ଝରି ପଡୁଛନ୍ତି କିଛି ସଜଫୁଟା ଫୁଲ ଆଉ ଆଲୋକର ପ୍ରତୀକ୍ଷାରେ ଥିବା କଡ଼ି। ବିଚ୍ ରାସ୍ତାରେ କିନଭିନ କରି ଝୁଡ଼ି ଚାଲିଛନ୍ତି ନରମ କଅଁଳ ମାଉଁସ। ବିଚ୍ ରାସ୍ତାରେ କିନଭିନ କରି ଝୁଡ଼ି ଚାଲିଛନ୍ତି ନରମ କଅଁଳ ମାଉଁସ। ଶୁଭୁଛି କୁକୁପଟା ଆକୁଳ ଚିତ୍କାର, ରକ୍ଷା କର ରକ୍ଷା କର। ନିର୍ବିକାର, ନିର୍ବିକାର ନିରବ ଦ୍ରଷ୍ଟା ସାଜିଛି ବାକି ଦୁନିଆ। ନିର୍ବିକାର ନିରବ ଦ୍ରଷ୍ଟା ସାଜିଛି ବାକି ଦୁନିଆ। ପାଲଟିଛି ସ୍ଥାଣୁ, ଯେମିତି ସେ ଦେଖୁଛି ଏକ ନିର୍ଜୀବ ଚଳଚ୍ଚିତ୍ରର ଦୃଶ୍ୟ। ଯେମିତି ସେ ଦେଖୁଛି ଏକ ନିର୍ଜୀବ ଚଳଚ୍ଚିତ୍ରର ଦୃଶ୍ୟ। ଖୁବ୍ ଶୀଘ୍ର ଭୁଲିଯାଉ, ଖୁବ୍ ଶୀଘ୍ର ଭୁଲିଯାଉ ଘଟଣା ଦୁର୍ଘଟଣା। ଧୀରେ ଧୀରେ ଫାଇଲ ଉପରେ ଗଡ଼ି ଚାଲେ ଧୂଳି। ଶିରୋନାମାରେ ଥିବା ଖବର କାଗଜରେ ଖିଆ ହୁଏ ବରା ପକୁଡ଼ି, ଅବା ବିକ୍ରି ହୁଏ ରଦି ଦାମରେ। ଥକା ମାରି ବସି ପଡ଼ନ୍ତି ସାମାଜିକ ସଂଗଠନ, ଥକା ମାରି ବସି ପଡ଼ନ୍ତି ସାମାଜିକ ସଂଗଠନ। ତାରିଖ ପରେ ତାରିଖ, ଆଖି ଅଧିକାର ପାଇଁ ଲଢ଼େଇ। ତାରିଖ ପରେ ତାରିଖ, ଅଧିକାର ପାଇଁ ଲଢ଼େଇ। ଭୁଲିବା ଆମର ପ୍ରକୃତି। ଅପେକ୍ଷା ଥାଏ ଏକ ଗଙ୍ଗା ସ୍ନାନ, ପୁଣି ଏକ ଗଙ୍ଗା ସ୍ନାନ। ଧନ୍ୟବାଦ।